16 ସୋମବାର ବ୍ରତକୁ ନେଇକି ମୁଁ ବହୁତ ଗୁଡ଼ିଏ ଭିଡ଼ିଓ କରିଛି। ତ ସେଥିରେ ବହୁତ ଜଣ ପଚାରୁଛନ୍ତି ଯେ ସୋମବାର ଦିନ, 16 ସୋମବାର ବ୍ରତ ଦିନ ଯେତେବେଳେ ବ୍ରତ କରୁଛନ୍ତି ଆପଣମାନେ ସୋମବାର, ତ ସେ ଯେଉଁ ସୋମବାର ଗୁଡ଼ିକରେ ଛତୁ ଖାଇପାରିବେ କି? ବହୁତ ଜଣଙ୍କର ଏଇଟା ପ୍ରଶ୍ନ ଅଛି। ତାର ଉତ୍ତର ହେଉଛି ଆଜ୍ଞା ନା, ଛତୁ ଆପଣମାନେ ଖାଇପାରିବେ ନାହିଁ। ମନେ ରଖନ୍ତୁ, କୌଣସି ବ୍ରତ ସମୟରେ, ଖାଲି 16 ସୋମବାର ବ୍ରତ ନୁହଁ, ସୋମବାର ବ୍ରତ ନୁହଁ, ଯଦି ମା ମାନେ ଯେଉଁ ଗୁରୁବାର ଓଷା କରୁଛନ୍ତି, ମାଣବସା ଗୁରୁବାର ହେଲା, ମା ଲକ୍ଷ୍ମୀଙ୍କ ପାଖରେ ପୂଜା ହେଲା, କିମ୍ବା ଯେଉଁ ସାଧାରଣ ଗୁରୁବାରଟିଏ ବି ହଉ, କିମ୍ବା ମଙ୍ଗଳବାର ଯିଏ ଓଷା କରୁଛି, ବା ଯିଏ ଶୁକ୍ରବାର ସନ୍ତୋଷ ମାଙ୍କ ଓଷା କରୁଛନ୍ତି, ଯିଏ ଯେଉଁ ବାରରେ ଓଷା କରୁଛି, ସେଇ ବାରରେ ଯେଉଁ ଓଷା ବ୍ରତ ଦିନ କେବେ ହେଲେ ଛତୁ ଖାଇବା ଉଚିତ ନୁହଁ। କେବେ ବି କେଉଁଠି କୁହାଯାଏନି ଯେ ଆପଣମାନେ ଏ ଯେଉଁ ପୂଜା ବ୍ରତ ଦିନ, ଆପଣଙ୍କର ଓଷା ବ୍ରତ ସମୟରେ ସେ ଯେଉଁ ଦିନ ଛତୁ ଖାଇପାରିବେ ବୋଲି। ତେଣୁ ଜମା ବି ଖାଆନ୍ତୁ ନାହିଁ। ତେଣୁ 16 ସୋମବାର ବ୍ରତ କରୁଛନ୍ତି, ଏଇ ବ୍ରତ ଦିନ ଖାସ କରିକି ସୋମବାର ଦିନ ଆପଣମାନେ ଛତୁ ଖାଇପାରିବେ ନାହିଁ। ସେଭଳି ଆହୁରି ବହୁତ ଜଣ ପଚାରୁଛନ୍ତି ଯେ ଯେଉଁ ପିଆଜ ରସୁଣଟା କ'ଣ ଆମେ ପୁରା ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେବୁ ନା ଖାଇଲେ ଚଳିବ, ନା ଖାଲି ସୋମବାରରେ ଛାଡ଼ିବୁ? ମାନେ ପିଆଜ ରସୁଣଟା ଆମ ସମସ୍ତଙ୍କ ଭିତରେ ଏମିତି ଘର କରିଗଲାଣି, ସମସ୍ତେ ତାକୁ ପୁରା ବ୍ୟବହାର କରୁଛନ୍ତି ନା, ତାକୁ ଛାଡ଼ିବାଟା ଆମ ପକ୍ଷେ କଷ୍ଟକର ହେଇଯାଉଛି। ଆଉ କିଛି ଜଣଙ୍କ ପକ୍ଷେ କଷ୍ଟକର ଏଥିପାଇଁ ହେଉଛି କି ପରିବାର ଭିତରେ ରହୁଛନ୍ତି ସେମାନେ, ତ ତେଣୁ କ'ଣ ହୁଏ ନା ନିଜ ପାଇଁ ଅଲଗା ଖାଦ୍ୟ ପ୍ରସ୍ତୁତ କରିବା ବିନା ପିଆଜ ରସୁଣରେ, ପରିବାର ପାଇଁ ଅଲଗା ଖାଦ୍ୟ ପ୍ରସ୍ତୁତ କରିବା ସେମାନଙ୍କ ପାଖେ ସମ୍ଭବ ହୁଏନି। ଦେଖନ୍ତୁ, ଆପଣମାନେ ସୋମବାର ଦିନଟା ଅତି କମରେ ଦେଖନ୍ତୁ ନିହାତି ଭାବରେ ମାନନ୍ତୁ, ସୋମବାର ଦିନ ପିଆଜ ରସୁଣ ଖାଆନ୍ତୁ ନାହିଁ। ଆଉ ଯଦି ଆପଣମାନେ 16 ସୋମବାର ବ୍ରତ ପାଳନ କରୁଛନ୍ତି କିମ୍ବା ସୋମବାର ବ୍ରତ ପାଳନ କରୁଛନ୍ତି, ଖାସ କରି ଯଦି 16 ସୋମବାର କରୁଛନ୍ତି, ତାହେଲେ 16ଟି ସୋମବାର ଭିତରେ ଆପଣ ଯଦି ସମ୍ପୂର୍ଣ୍ଣ ଭାବରେ ପିଆଜ ରସୁଣ ଛାଡ଼ିପାରିଲେ ତ ବଢ଼ିଆ କଥା, କିନ୍ତୁ ପ୍ରାୟତଃ ଏଇଟା ସମ୍ଭବ ହେଇପାରିବ ନାହିଁ। କିନ୍ତୁ ଯଦି ଆପଣମାନେ ପାଳିପାରିଲେ ବହୁତ ସୁନ୍ଦର, ନଚେତ୍ କେବଳ ସୋମବାର ଦିନ ନିହାତି ଭାବରେ ବିନା ପିଆଜ ରସୁଣରେ ଖାଦ୍ୟ ପ୍ରସ୍ତୁତ କରିକି ଖାଆନ୍ତୁ। ତେବେ ଏ ଥିଲା ଆପଣଙ୍କର ଦୁଇଟି ପ୍ରଶ୍ନର ଉତ୍ତର। ଆଶା କରୁଛି ନିଶ୍ଚିନ୍ତ ଭାବରେ ଆପଣମାନେ ନିଜର ଉତ୍ତର ଆପଣମାନେ ପାଇପାରିଥିବେ। ତେବେ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିବେ, ସମସ୍ତେ ଜାଣିବା ଦରକାର। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୋ।